ଶ୍ୟାମପୁର ନାମରେ ଗୋଟିଏ ବହୁତ ପୁରୁଣା ଜଙ୍ଗଲ ଥିଲା। ସେଠାରେ ଅନେକ ଗୁଡ଼ିଏ ଚଢ଼େଇ ରହୁଥିଲେ। ସେମାନେ ସମସ୍ତେ ବହୁତ ଖୁସିରେ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଅସୁବିଧା ଥାଏ। କାରଣ ସେହି ଜଙ୍ଗଲରେ ସବୁ ବର୍ଷ ଖରାମାସେ ନଦୀ ଓ ବନ୍ଧର ପାଣି ଶୁଖିଯାଏ, ଆଉ ପାଣି ପାଇଁ ଚଢ଼େଇମାନେ ତାଙ୍କ ମଧ୍ୟରେ ଝଗଡ଼ା ଲାଗନ୍ତି। ସେହି ଜଙ୍ଗଲରେ ଗୋଟିଏ କାଲୁକାଉ ବି ଥିଲା। ସେ ବହୁତ ଲୋଭୀ ଥିଲା। ସେ ସବୁବେଳେ ପ୍ରଥମେ ତାର ସୁବିଧା ଦେଖୁଥିଲା। କାଲୁର ଘର ପାଖରେ ଗୋଟିଏ ପୋଖରୀ ଥାଏ। ସେ ସେହି ପୋଖରୀକୁ ନିଜର ବୋଲି ଭାବୁଥାଏ। ଦିନେ କାଲୁ ତାର ଘରେ ବସି ଚିନ୍ତା କରେ, ଖରା ମାସ ହୋଇଗଲା ଆଉ ଜଙ୍ଗଲର ପାଣି ସବୁ ଶୁଖି ଆସିଲାଣି। ଏବେ ସବୁ ଚଢ଼େଇ ମୋର ଏହି ପୋଖରୀକୁ ପାଣି ନେବା ପାଇଁ ଆସିବେ, କିନ୍ତୁ ମୁଁ ତାଙ୍କୁ ମାଗଣାରେ ପାଣି ଦେବି ନାହିଁ। ମୁଁ ପାଣି ବଦଳରେ ତାଙ୍କଠାରୁ ପଇସା ଆଣିବି, ଆଉ ଯିଏ ମୋତେ ପଇସା ଦେବ ମୁଁ ତାକୁ ପାଣି ଦେବି। ଏପଟେ ସବୁ ଚଢ଼େଇ ପାଣି ପାଇଁ ବହୁତ ଚିନ୍ତାରେ ଥାନ୍ତି। ଆରେ, ଏବେ ତ ଆମ ଜଙ୍ଗଲରେ କେବଳ ଗୋଟିଏ ହିଁ ପୋଖରୀ ଅଛି, ଯାହାର ପାଣି ଏବେ ଯାଏ ଶୁଖି ନାହିଁ। ଆମେ ସେଠୁ ପାଣି ଆଣି ବ୍ୟବହାର କରିବା। ଆରେ ଟୁନି, ତୁମେ ସେହି କାଲୁକାଉର ଘର ପାଖରେ ଥିବା ପୋଖରୀ କଥା କହୁଛ କି? ହଁ ହଁ ପରା, ଟୁନି ସେହି ପୋଖରୀର କଥା କହୁଛନ୍ତି। ଏବେ ଆମେ ସେଠାରୁ ସବୁଦିନ ପାଣି ଆଣି ବ୍ୟବହାର କରିବା। ଆରେ, ତାହେଲେ ଡେରି କାହିଁକି? ଆମେ ସମସ୍ତେ ଏବେ ଯାଇ ସେହି ପୋଖରୀକୁ ଥରେ ଦେଖିକି ଆସିବା। ତାପରେ ସବୁ ଚଢ଼େଇ ସେହି ପୋଖରୀ ପାଖକୁ ଯାଆନ୍ତି। ତାଙ୍କୁ ପୋଖରୀ ପାଖରେ ଦେଖି କାଲୁକାଉ ବି ସେଠାକୁ ଆସିଯାଏ। ଆରେ, ତୁମେମାନେ କାହାକୁ ପଚାରି ଏଠାକୁ ପାଣି ନେବା ପାଇଁ ଆସିଛ? ଏହା ତୁମର ପୋଖରୀ ନୁହେଁ କାଲୁ, ଏହା ଜଙ୍ଗଲରେ ଆଗରୁ ଅଛି, ଆଉ ଜଙ୍ଗଲରେ ଅଛି ମାନେ ଏହା ଆମ ସମସ୍ତଙ୍କର ପୋଖରୀ। ହଁ ହଁ କାଲୁ, ତୁମେ ଠିକ୍ କହୁଛନ୍ତି। ଏହା ଜଙ୍ଗଲରେ ଅଛି ମାନେ ଆମ ସମସ୍ତଙ୍କର ପୋଖରୀ, ଆଉ ଆମେ ସମସ୍ତେ ଏହି ପୋଖରୀର ପାଣି ବ୍ୟବହାର କରିପାରିବା। ଆରେ ଆରେ, କେମିତି ଠିକ୍ କହୁଛନ୍ତି ଏ ଟୁନି? ଏ ପୋଖରୀ ମୋ ଘର ପାଖରେ ଅଛି, ତେଣୁ ଏହା କେବଳ ମୋର ପୋଖରୀ, ଆଉ ଏ ପାଣି କେବଳ ମୁଁ ହିଁ ବ୍ୟବହାର କରିପାରିବି। ମୁଁ ଏହାକୁ କାହାକୁ ମାଗଣାରେ ଦେବି ନାହିଁ। ଯିଏ ବି ପାଣି ନେବ ସେ ମୋତେ ପଇସା ଦେବ ଆଉ ପାଣି ନେବ। କାଲୁ, ତୁମେ ଏ ଠିକ୍ କରୁନାହ, ତୁମେ ଆମ ଅସୁବିଧାର ଫାଇଦା ନେଉଛ। ଆମେ ତୁମକୁ କେବେ ବି କ୍ଷମା କରିବୁ ନାହିଁ। ଆରେ ହଁ ହଁ, ଠିକ୍ ଅଛି, ମୋତେ ତୁମମାନଙ୍କର କ୍ଷମା ଦରକାର ନାହିଁ। ତାପରେ ସବୁ ଚଢ଼େଇ ସେଠାରୁ ମନ ଦୁଃଖରେ ଚାଲି ଆସନ୍ତି। ଆରେ, ଏବେ ଆମେ କ'ଣ କରିବା? କାଲୁକାଉ ତ ଆମକୁ ପାଣି ଦେବ ନାହିଁ। ତୁମେମାନେ ଚିନ୍ତା କର ନାହିଁ, ଯେମିତି ହେଲେ ଏହାର ଉପାୟ ବାହାରିବ। ତୁମେମାନେ ତୁମ ଘରକୁ ଯାଅ। ତାପରେ ସବୁ ଚଢ଼େଇ ତାଙ୍କର ଘରକୁ ଚାଲିଯାଆନ୍ତି, କିନ୍ତୁ ଟୁନି ତାର ଘରକୁ ଯାଏ ନାହିଁ। ସେ ପାଣି ଖୋଜିବା ପାଇଁ ଜଙ୍ଗଲରୁ ବାହାରକୁ ଯାଏ। ଯାଉ ଯାଉ ରାସ୍ତାରେ ତାକୁ ଗୋଟିଏ ମାଠିଆ ଦେଖାଯାଏ, ଆଉ ସେହି ମାଠିଆରେ ଫୁଲ ପାଣି ଥାଏ। ସେ ତାହା ଦେଖି ବହୁତ ଖୁସି ହୁଏ। ଠିକ୍ ସେତେବେଳେ ସେହି ମାଠିଆ କଥା କହେ, ଦେଖ ଚଢ଼େଇ, ମୁଁ ଗୋଟିଏ ଯାଦୁଇ ମାଠିଆ, ଆଉ ମୋତେ ଏଠି ତୁମର ସାହାଯ୍ୟ କରିବା ପାଇଁ ରଖାଯାଇଛି। ଆଉ ତୁମେ ଯେଉଁ ଏ ପାଣି ଦେଖୁଛ ଏହା କେବେ ସରିବ ନାହିଁ। ଆରେ ବା, ଏ ତ ବହୁତ ଭଲ କଥା, ତୁମକୁ ଆମର ସାହାଯ୍ୟ ପାଇଁ ଏଠି ରଖାଯାଇଛି। ତୁମେ ମୋ ସହିତ ଆମ ଜଙ୍ଗଲକୁ ଯିବ କି? ହଁ ହଁ, ମୁଁ ନିଶ୍ଚୟ ଯିବି। ମୋତେ ତୁମର ସାହାଯ୍ୟ ପାଇଁ ତ ରଖାଯାଇଛି, ମୁଁ ନିଶ୍ଚୟ ଯିବି। ତାପରେ ଟୁନି ସେହି ମାଠିଆକୁ ତା ସାଙ୍ଗରେ ନେଇ ଜଙ୍ଗଲକୁ ଆସେ ଓ ସବୁ ଚଢ଼େଇଙ୍କୁ ସେଠାକୁ ଡାକିଦିଏ। ଆରେ ଟୁନି, ତୁମକୁ ଏହି ମାଠିଆ କେଉଁଠି ମିଳିଲା? ଆଉ ଏଥିରେ ତ ବହୁତ ପାଣି ଅଛି। ଆରେ ଟିକେ ରହ, ମୁଁ କହୁଛି ଏହି ଯାଦୁଇ ମାଠିଆ ବିଷୟରେ। କ'ଣ କହିଲ, ଯାଦୁଇ ମାଠିଆ? ହଁ ହଁ, ଏହା ଯାଦୁଇ ମାଠିଆ। ମୁଁ ଜଙ୍ଗଲରୁ ବାହାରକୁ ପାଣି ଖୋଜିବାକୁ ଯିବାବେଳେ ରାସ୍ତାରେ ଏହି ଯାଦୁଇ ମାଠିଆକୁ ଦେଖିଲି, ଆଉ ମାଠିଆ ସହ କଥା ହୋଇ ଏଠାକୁ ନେଇ ଆସିଲି। ଏହି ମାଠିଆର ପାଣି ଯେତେ ବ୍ୟବହାର କଲେ ବି ସରିବ ନାହିଁ। ଏହା ତ ବହୁତ ଭଲ ହେଲା, ଆଉ ଆମକୁ ପାଣିର ଚିନ୍ତା କେବେ ହେବ ନାହିଁ। ଆରେ ଟୁନି, ତୁମେ ଏହି ମାଠିଆକୁ ତୁମ ଘରେ ରଖ, ଆମକୁ ଯେତେବେଳେ ପାଣିର ଦରକାର ହେବ ଆମେ ତୁମ ଘରକୁ ଯାଇ ପାଣି ଆଣିବୁ। ତାପରେ ଟୁନି ସେହି ମାଠିଆକୁ ତା ଘରେ ରଖେ, ଆଉ ସବୁ ଚଢ଼େଇ ତା ଘରୁ ପାଣି ଆଣିବାକୁ ଯାଆନ୍ତି। ଆଉ ସେପଟେ କାଲୁର ପୋଖରୀ ଖରା ଯୋଗୁଁ ଶୁଖିଯାଏ, ଓ ତା ପାଖରେ ପିଇବା ପାଇଁ ମଧ୍ୟ
ପାଣି ନଥାଏ। ଆରେ ଏ କ'ଣ ହୋଇଗଲା, ମୋ ପାଖରେ ତ ପିଇବା ପାଇଁ ମଧ୍ୟ ପାଣି ନାହିଁ, ମୁଁ ଏବେ କ'ଣ କରିବି? ଯଦି ସେହି ଚଢ଼େଇମାନଙ୍କ ପାଖକୁ ଯିବି ତାହେଲେ ସେମାନେ ସମସ୍ତେ ମୋ ସହ ଝଗଡ଼ା କରି ସେଠୁ ବାହାର କରିଦେବେ। ମୁଁ ଯେମିତି ହେଲେ ସେହି ଚଢ଼େଇମାନଙ୍କ ପାଖକୁ ଯାଇ ତାଙ୍କୁ ଭୁଲ ମାଗିବି, ନହେଲେ ମୁଁ ଏହି ଖରାରେ ପାଣି ନ ପାଇ ମରିଯିବି। ତାପରେ କାଲୁ ଡରି ଡରି ସେହି ଚଢ଼େଇମାନଙ୍କ ପାଖକୁ ଯାଏ ଓ ତାଙ୍କୁ ଭୁଲ ମାଗେ। ଚଢ଼େଇମାନେ ବି କାଲୁକୁ କ୍ଷମା କରିଦିଅନ୍ତି ଆଉ ପୁଣି ଥରେ ସମସ୍ତେ ମିଳିମିଶି ଖୁସିରେ ରୁହନ୍ତି। ଯଦି ଆପଣମାନଙ୍କୁ ଏହି ଗପଟି ଟିକିଏ ବି ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।